ଆଜି କାହିଁ ପିଲାବେଳ କଥା ଭାରି ମନେ ପଡ଼ିଲା ଆଉ ଇଚ୍ଛା ହେଲା ଢାବା ଭଳି ଅଣ୍ଡା ତଡ଼କା ଖାଇବା ପାଇଁ। ମୋ ଫରମାଇଶରେ ମୁଁ ନିଜେ ତିଆରି କଲି ଚଟାପଟ ବାଲା ଅଣ୍ଡା ତଡ଼କା। ସେଥିପାଇଁ ମୋ ପାଖରେ ତ ସମୟର ଅଭାବ ସବୁବେଳେ ଲାଗି ରହିଥାଏ। ସେଇପାଇଁ ଆଗ ପ୍ରେସର୍ ନେଇ ଆସିକି ସେଥିରେ ସୋରିଷ ତେଲ ପକାଇ, ତେଜପତ୍ର ଦେଇ, କଟା ପିଆଜକୁ ପକାଇ ନେଲି। ତା'ପରେ ଛିଞ୍ଚା ମସଲା ଦେଇକି ତିଆରି କଲି ମୁଁ ମସଲା। ମସଲା ଟିକେ ଭାଜି ହେଇସାରିଲା ପରେ ସେଥିରେ ଲୁଣ, ହଳଦୀ, ଟମାଟୋ ଦେଇ ମସଲାକୁ ଭଲ ଭାବରେ କଷି ନେଇଗଲି। ତା'ପରେ ବତୁରେଇ ରଖିଥିବା ତଡ଼କାକୁ ମୁଁ ତା ଦେହରେ ପକାଇ ନେଲି ଆଉ ଛୋଟ ଗୋଟେ ଆଳୁକୁ ଛୋଟ ଛୋଟ କାଟିକି ପକାଇ ନେଲି। ତଡ଼କାରେ ପଡ଼େନି, ବଟ୍ ମୋତେ ଭଲ ଲାଗେ ଆଉ ଆମ ଘରେ ବି ସେଇଟା ପସନ୍ଦ କରନ୍ତି। ଟିକେ ବହଳିଆ ବହଳିଆ ହୁଏ ତ, ସେଇ ପାଇଁ ସେଇ ଅନୁସାରେ ମୁଁ ତିଆରି କଲି। ଆଉ ଗରମ ପାଣି ଫୁଟେଇକି ରଖିଥିଲି। ମସଲା ସହିତ ସେ ଭାଜି ନେଲା ପରେ ମୁଁ ଗରମ ପାଣିକୁ ତା ଦେହରେ ପକାଇଲି ଆଉ ପ୍ରେସର୍ର ଲିଡ଼୍କୁ ବନ୍ଦ କରିଦେଲି। ଆଉ ଦୁଇଟି ହୁଇସିଲ୍ ପରେ ମୁଁ ଲିଡ଼୍ ଖୋଲିଲି, ଦେଖିଲେଲି ସେ ଭଲ ଭାବରେ ସିଝିଛି କି ନାହିଁ। ଦେଖିଲି, ହଁ, ପୁରା ପରଫେକ୍ଟ ସିଝି ଯାଇଛି। ତା'ପରେ ମୋର ଡାଲି ମସାଜ ସାହାଯ୍ୟରେ ମସାଜ ମସର କରିନେଲି। ତା'ପରେ ଲଗେଇଲି ତଡ଼କା। ତଡ଼କା ପେନ୍ ନେଇକି ସେଥିରେ ସୋରିଷ ତେଲ, ଜିରା, ପଞ୍ଚ ଫୁଟଣ, ପାନମଧୁରୀ ଆଉ ମେଥି ପତ୍ର, ପିଆଜ, ଅଳ୍ପ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଭାଜି ନେଲି। ଠିକ୍ ଭାଜି ହେଲା ପରେ ମୁଁ ଅଣ୍ଡା ଫେଣ୍ଟିକି ରଖିଥିଲି, ତାକୁ ପକାଇ ନେଲି। ଭଲ ଭାବରେ ଫ୍ରାଏ କରିନେଲି। ସେ ପୁରା ଶୁଖା ଶୁଖା ହେଲା ପରେ ତାକୁ ମାନେ କୁଶୁଣିରେ ଛୋଟ ଛୋଟ କରି କାଟିନେଲି। ତା'ପରେ ସେଥିରେ ଯେଉଁ ତଡ଼କା ପ୍ରସ୍ତୁତ ହେଇ ରଖିଥିଲା, ତାକୁ ଏଠି ମୁଁ ତଡ଼କା ଦେବା ପାଇଁ ରେଡ଼ି କରିନେଲି। ତା'ପରେ ତଡ଼କା ଟିକେ ଜଷ୍ଟ ଫୁଟିଗଲା ପରେ ତା ଯେଉଁ ତଡ଼କା ମସଲା, ସେଇଟା ପ୍ରାଇମ୍ର ଥିଲା, ପ୍ରାଇମ୍ ମସଲା ତା ଦେହରେ ପକାଇନେଲି। ନହେଲେ ତ ମୁଁ ପ୍ରାୟ କୌଣସି ଗୁଣ୍ଡ ମସଲା ୟୁଜ୍ କରେନି। ସେଟା ଦେଇଥିଲା ବୋଲି କାହିଁ ଫୋପାଡ଼ିବି ବୋଲି ୟୁଜ୍ କରିନେଲି, ବାସ୍। ତା'ପରେ ରେଡ଼ି ହେଇଗଲା ଖାଇବା ପାଇଁ ଭେରି ସ୍ପେଶାଲ୍ ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। Thank you.